ନମସ୍କାର ଦର୍ଶକ ବନ୍ଧୁ ସବିତା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଖରାଦିନ ହେଉ ବା ପଖାଳ ଦିବସ ଏହି ପଖାଳ ପ୍ରତ୍ୟେକ ଓଡ଼ିଆଙ୍କର ଏକ ମୁଖ୍ୟ ପରିଚୟ ଏହି ପଖାଳ ପାଇଁ ଆମେ ଗର୍ବିତ ଏହା କେବଳ ଆମ ମନ ଆତ୍ମାକୁ ଶାନ୍ତି ଦେଇନଥାଏ ଏହି ପଖାଳ ଆମ ଶରୀର ପାଇଁ ଖୁବ୍ ହିତକାରୀ ତେଣୁ ଏହି ଖରାଦିନ ପାଇଁ ଆଜି ମୁଁ ଭାତ ନ ରାନ୍ଧି ଏକ ସ୍ପେଶାଲ ପଖାଳ ବନେଇକି ଦେଖେଇବି ପୁରାପୁରି ପଖାଳର ସ୍ୱାଦ ଦେବା ସହିତ ଶରୀର ପାଇଁ ମଧ୍ୟ ହିତକାରୀ ଏଇ ଧୂ ଧୁଆ ଖରାରେ ଯଦି ଆପଣଙ୍କ ଘରକୁ ହଠାତ୍ କୌଣସି ଗେଷ୍ଟ ଆସିଯାଉଛନ୍ତି ଆପଣଙ୍କ ପାଖରେ ଭାତ ନଥିବ ୟା ତ କମ୍ ଥିବ ସେହି ସମୟରେ ଆପଣ ଏଇ ପଖାଳ ଭାତକୁ ବନେଇ ତାଙ୍କୁ ଖାଇବାକୁ ଦେଇ ଖୁସି କରିଦେଇ ପାରିବେ ଦେଖନ୍ତୁ ଏ ପଖାଳ ସହିତ ଲଗାଇ ଖାଇବା ପାଇଁ ରଖିଛି ମୁଁ ନଡ଼ିଆ ଭଜା ଆମ୍ବ ବଡ଼ି ଛେଚା ପକୁଡ଼ି ବଡ଼ି ଦେଇ ନେଉଡ଼ିଆ ଶାଗ ଭଜା ପୋସ୍ତ ଦେଇ ଆଳୁ ଭଜା ପିଆଜ ରସୁଣ ଦେଇ ଟମାଟୋ ପୋଡ଼ା ଚକଟା ତା ସହିତ ରଖିଛି ପାମ୍ପଡ଼ ବେଗୁନି ଏବଂ ଆମ୍ବ ଖଟା ଖଟା ମିଠା ଆମ୍ବ ଖଟା ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ ସମସ୍ତଙ୍କ ସହିତ ସେୟାର୍ କରିବେ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବେ ଆସନ୍ତୁ ଆମେ রেপিটি স্টার্ট করে দেখুন এছি দেড়ঠা এটি নেইছে চুড়া দেখুন পুরা গোটা গোটা চূড়া হয়ে দরকার পতলা চূড়া নেবে না টিকি চাউলিয়া চুড়া দেখি নেবে দেখুন যদি গোটা গোটা হয়েছে চাউলা ভেয়া এইভা চুড়া নেলে আমার চুড়া পখাড়টা খুব ভালো হয়ে থাকে এবার আমি রূপে গোড়ি বাছি তাপরে তা ভালো রূপে তিন চারিথর করে

ସବୁଯାକ ଚୁଡ଼ାକୁ ଆମେ ଛାଙ୍କିକି ବାହାର କରିନବା ତା'ପରେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣକୁ ଦେଇଦେବା ଦହିକି ଦେଇଦେବା ଦହିଟା ଟିକିଏ ଖଟା ହେବା ଦରକାର ବେଶୀ ଖଟା ହେବନି ତା'ପରେ ଛୋଟ ଛୋଟ କଟା ପିଆଜକୁ ପକାଇଦେବା କଞ୍ଚା ଲଙ୍କାକୁ ପକାଇଦେବା କୋରା ଆମ୍ବ କଷି ଅଦାକୁ ମୁଇଠି ପକାଇ ନେଉଛି ତାପରେ ତାକୁ ଆପଣ ଗୋଳେଇ ନେଇପାରିବେ ଯଦି ଆପଣ ଚାହିଁବେ ଛୁଙ୍କ ମଧ୍ୟ ଦେଇ ଦେଇପାରିବେ ଏବେ ଆସନ୍ତୁ ଖାଇବା ଆମେ ଷ୍ଟାର୍ଟ କରିବା ଆଗରୁ ଆମେ ରେସିପିକୁ ସଜାଡ଼ି ରଖି ନେଇଥିଲେ ଏବେ ଆସନ୍ତୁ ଆମେ ଖାଇବା ଏ ପଖାଳ ଦିବସରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏହି ଚୂଡ଼ା ପଖାଳଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ରହିଲି ଧନ୍ୟବାଦ